जय जगन्नाथ गुड मॉर्निंग ओडिशा। आज हूँ अक्टोबर मास 11 तारिख बुधवार। आज मुझे आसी आपण मानक पाखक देश ठारू आरंभ कर विदेश जाए बहुत गुरुत्वपूर्ण बछा बछा खबर। से खबर मध्य रही ई श्रम कार्ड, लेबर कार्ड, रेशन कार्ड, सुना दर, रूपा दर, पेट्रोल दर यही आहरी अनेक किसी खबर रही। वीडियो को शेष पर्यंत देखिले आपण यही सब खबर गुड़ी को निश्चय जानीपारे। वीडियो भल लगे लाइक करेंगे एवं गोटे सब्सक्राइब करेंगे। क्यों जिलूर देखुं निश्चय कमेंट मध्यम आमको जनातु। डेरी नक खबर पर नजर पकड़ा। आज प्रथम खबर, यही दिन आसवा 15तम किस्ती। लिस्ट रे जांच करंतु आपण नाम। देशर हजार हजार कृषक भारत सरकार प्रधानमंत्री किसान योजना रे जोगदे लाभ उठाउछंती। এই যোজনার লাভ কেবল দেশর অর্থনৈতিক দুর্বল কৃষক মানুষ দিয়াযাଏ। এই যোজনা অধীନରେ প্রতি বর্ষ 6000 টঙ্কা দেশর কৃষক আকাউন্ট को 3টি কিস্তি মাধ্যমে পঠাযাଏ। এই ক্রমরে কৃষক মানে বর্তমান এই যোজনার 15তম কিস্তি পাই অপেক্ষা করিছন্তি। যদি রিপোর্ট গুড়িক উপরে বিশ্বাস করা যায় 15তম কিস্তি বিষୟରେ অনেক কল্পনা জল্পনা করা যাଉଛି। କୁହାଯାଉଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି କିସ୍ତି ଅକ୍ଟୋବର 15 ମୁକ୍ତି ଲାଭ କରିପାରେ। ତେବେ ସେ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବୀନ ସରକାର ଆଣିଲେ ଖୁସି ଖବର। 25 ପୌର ସଂସ୍ଥାରେ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ ଆପ୍। ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ ଆପ୍। ୱେବ୍ ଆଧାରିତ ଆପ୍ କାର୍ଯ୍ୟକ୍ରମ ରୂପାୟନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ସହରାଞ୍ଚଳର ଗରିବ ଅଧିବାସୀଙ୍କ ଜୀବିକା ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। 115ଟି ପୌର ସଂସ୍ଥାରେ ସହରାଞ୍ଚଳ ଶ୍ରମିକ ଓ ପ୍ରବାସୀ ଶ୍ରମିକଙ୍କୁ ଜୀବିକା ସୁଯୋଗ ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଶ୍ରମିକଙ୍କୁ ସଠିକ୍ ସମୟରେ ମଜୁରୀ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ୱେବ୍ ଆଧାରିତ ଆପ୍ ମୁକ୍ତା ସଫ୍ଟ ଆପ୍ କାର୍ଯ୍ୟକାରୀ କରିଛନ୍ତି। ଢେଙ୍କାନାଳ ଓ ଜଟଣୀରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟ କରାଯାଇ ସଫଳତା ମିଳିଛି। ଏବେ ମୁକ୍ତା ସଫ୍ଟ ଆପ୍ ରାଜ୍ୟର 25ଟି ପୌର ସଂସ୍ଥାରେ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 3, କେନ୍ଦୁଝରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଘସିପୁରା ବ୍ଲକରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଗାଁରେ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ଏହି ନାରାରେ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ କେନ୍ଦୁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସାମିଲ ହୋଇଛି। ଖବର ନମ୍ବର 4, ବିଶ୍ୱକପ୍ ଖବର। ଶ୍ରୀଲଙ୍କାକୁ 6 ୱିକେଟରେ ହରାଇଲା ପାକିସ୍ତାନ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି ପାକିସ୍ତାନ। ଶ୍ରୀଲଙ୍କା ପକ୍ଷରୁ 345 ରନ୍ର ଏକ ବଡ଼ ଟାର୍ଗେଟ ରଖାଯିବା ସତ୍ତ୍ୱେ ପାକିସ୍ତାନ ତାକୁ ସହଜରେ ହାସଲ କରିନେଇଥିଲା। ଦୁର୍ବଳ ବୋଲିଂ ଓ ଫିଲ୍ଡିଂ ପାଇଁ ଶ୍ରୀଲଙ୍କା ଏହି ଟାର୍ଗେଟକୁ ରକ୍ଷା କରିବାରେ ଅସକ୍ଷମ ହୋଇପାରିନଥିଲା। ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 5, ଯୁଦ୍ଧ ଯୋଗୁଁ ବଢ଼ୁଛି ତେଲର ଦର। ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ବଜାରରେ ଦେଖିବା ପାଇଁ ମିଳୁଛି। ଏହି ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ ଦିନକରେ 4.5ରୁ ଅଧିକ ବୃଦ୍ଧି ପାଇଛି।